ଶୁଭ ସକାଳ ଓଡ଼ିଶାବାସୀ। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଯିବା ଖବର ଉପରକୁ। ଖାତାକୁ ଆସିବ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏହି ଦିନ ମିଳିବ 5000। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। 3 ଦିନରେ ଦୁଇ ଦୁଇ ଥର ମିଳିବ ଟଙ୍କା। ଡବଲ କିସ୍ତି ପାଇବେ ହିତାଧିକାରୀ। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 6 ତାରିଖରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଉ ତାପରେ ପରେ ପୁଣି ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ମାତ୍ର 3 ଦିନ ଭିତରେ ଦୁଇ ଦୁଇ ଥର ଟଙ୍କା ପାଇବେ ହିତାଧିକାରୀ। ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ପାର ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ ଏକାବେଳେ ସମସ୍ତଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ କି 2 ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡଲାଇନ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଆଲୋଚନା ସରିଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କେବେଠୁ ସକାଳୁଆ ସ୍କୁଲ କଲେଜ ହେବ, ଛାତ୍ରଛାତ୍ରୀ କିପରି ସୁରକ୍ଷିତ ରହିବେ, ସେ ନେଇ ଗାଇଡଲାଇନ ଆସିବ। କେବଳ ସ୍କୁଲ କଲେଜ ନୁହେଁ, ରାଜ୍ୟବାସୀଙ୍କ ପାଇଁ ବି 2 ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯିବ। ଏହାକୁ ମାନିବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ଯେଉଁମାନଙ୍କର ଆୟ 10,000, ସେମାନେ ରାସନ କାର୍ଡ ଫେରାନ୍ତୁ, ଯୋଗାଣ ମନ୍ତ୍ରୀଙ୍କ ଅପିଲ। ନିଜେ ଆଡୁ ରାସନ କାର୍ଡ ଫେରାଇବାକୁ ପୁଣି ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ମାସିକ ଆୟ 10,000, ସେମାନେ ତୁରନ୍ତ କାର୍ଡ ଫେରାନ୍ତୁ। ଆହୁରି କହିଛନ୍ତି ଯେ ସହରାଞ୍ଚଳରେ ଯେଉଁମାନଙ୍କର ଆୟ 15,000 ଟଙ୍କା, ସେମାନେ ମଧ୍ୟ କାର୍ଡ ଫେରାଇ ଦିଅନ୍ତୁ। ସରକାର ଏବେ କୌଣସି କାର୍ଯ୍ୟାନୁଷ୍ଠାନ ନେବେନି, ଫେରାଇ ଦିଅନ୍ତୁ। କାଲି ପୋର୍ଟାଲ ଖୋଲିବା ପରେ 1,500 ଆବେଦନ ହୋଇଛି। ପୂର୍ବରୁ 6 ଲକ୍ଷ ଆବେଦନକାରୀ ରାସନ କାର୍ଡ ଅପେକ୍ଷାରେ ଅଛନ୍ତି। 80,000 ଅଯୋଗ୍ୟ ହିତାଧିକାରୀ 12,000 କାର୍ଡ ଫେରାଇଲେଣି। 4,500 ସରକାରୀ କର୍ମଚାରୀ କାର୍ଡ ଫେରାଇଛନ୍ତି। ଆସନ୍ତୁ ଯିବା ଖବର ଉପରକୁ। ମାର୍ଚ୍ଚ ଶେଷ ଯାଏ ସୁଭଦ୍ରା ଆବେଦନ, ରାକ୍ଷୀ ପୂର୍ଣ୍ଣିମାରେ ପାଇବ ଟ୍ରିପଲ କିସ୍ତି। ସୁଭଦ୍ରା ନେଇ ଆସିଲା ବଡ଼ ଅପଡେଟ୍। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହେଲେଣି। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ତାରିଖ ଯାଏଁ ସୁଭଦ୍ରା ଆବେଦନ କରିପାରିବେ। 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ, ସେମାନେ ଏକକାଳୀନ ସୁଭଦ୍ରା ଟଙ୍କା ପାଇବେ। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନିଟି କିସ୍ତିରେ ଟଙ୍କା ପାଇବେ ସମସ୍ତ ହିତାଧିକାରୀ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରେ 1,70,000 ମହିଳା ଟଙ୍କା ପାଇବେ। ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ସେହିପରି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ ହିତାଧିକାରୀଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ରାଜ୍ୟରେ ପାରଦ ଉପରମୁହାଁ। 38 ଡିଗ୍ରୀ ଡେଇଁଲା ବୌଦ୍ଧ, ବଲାଙ୍ଗୀର। 10 ସହର ତାପମାତ୍ରା 37 ଡିଗ୍ରୀ ପାର। ମାର୍ଚ୍ଚ ଆରମ୍ଭରୁ ହିଁ ସୂର୍ଯ୍ୟଙ୍କ କୋପ ବଢ଼ିଲାଣି। ପାଣିପାଗ ପୂର୍ବାନୁମାନ କହୁଛି, ଆଗକୁ ଆହୁରି ବଢ଼ିବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନକୁ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଟପିବ। 12 ତାରିଖ ପରେ ଉତ୍ତର ଓଡ଼ିଶା ତାତିବ। ରବିବାର ବୌଦ୍ଧ ଓ ବଲାଙ୍ଗୀର ତାପମାତ୍ରା 38 ଡିଗ୍ରୀ ସେଲସିୟସ ଉପରେ ରହିଛି। 10 ସହରର ତାତି 37 ଡିଗ୍ରୀ ସେଲସିୟସ ପାର କରିଛି। ବୌଦ୍ଧର ଦିନ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ ହୋଇଛି। ଶନିବାର ବୌଦ୍ଧରେ ଦିନ ତାପମାତ୍ରା 37 ଡିଗ୍ରୀ ଥିଲା। ରବିବାର ଏହା ପାଖାପାଖି 1.5 ଡିଗ୍ରୀ ବଢ଼ିଛି। ବଲାଙ୍ଗୀର 38.1 ଡିଗ୍ରୀ ରହିଛି। ଅନୁଗୁଳରେ 37.9 ଡିଗ୍ରୀ, ଟିଟଲାଗଡ଼ରେ 37.6 ଡିଗ୍ରୀ, ଭଦ୍ରକ ଓ ଝାରସୁଗୁଡ଼ାରେ 37.5, ଯାଜପୁରରେ 37.2, ବାରିପଦା, ସୋନପୁର ଓ ଭବାନୀପାଟଣାରେ 37 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, 5ରେ ଖୋଲା ରହିବ ସମସ୍ତ ସ୍କୁଲ, ନିର୍ଦ୍ଦେଶ ଜାରି କଲେ ସରକାର। ଆଜି ଛୁଟି ନ ହୋଇ ସମସ୍ତ ସ୍କୁଲ ଖୋଲା ରହିବ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଖୋଲା ରହିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ବିଭାଗ ପକ୍ଷରୁ ଚିଠି କରାଯାଇଛି। ପଞ୍ଚାୟତିରାଜ ଦିବସ ପାଳନ ପାଇଁ ପୂର୍ବରୁ ମାର୍ଚ୍ଚ 5କୁ ଛୁଟି କରାଯାଉଥିଲା। ମାତ୍ର ଗତକାଲି ସରକାର ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରାଯିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଆସନ୍ତାକାଲି ଏହି ଛୁଟିକୁ ବାତିଲ କରାଯାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା। ଆସନ୍ତା ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା। ପ୍ରଥମ ପ୍ରସ୍ତୁତି ବୈଠକ ପରେ ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ସବୁ ବିଭାଗର ତଥ୍ୟକୁ ନେଇ ଆପ୍ ପ୍ରସ୍ତୁତି ହେବ, କହିଲେ ଜିଲ୍ଲାପାଳ। ଏଥିରୁ ସାଧାରଣ ଭକ୍ତ ସବିଶେଷ ତଥ୍ୟ ପାଇପାରିବେ। 15 ଦିନ ଭିତରେ ତଥ୍ୟ ଦେବାକୁ ସବୁ ବିଭାଗକୁ କୁହାଯାଇଛି। ରଥଯାତ୍ରା ବେଳେ ସମ୍ବେଦନଶୀଳ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ପରବର୍ତ୍ତୀ ଖବର, ବିଜୁ ବାବୁ ବିଜେଡିର ସମ୍ପତ୍ତି ନଥିଲେ, ସେ ଥିଲେ ଜାତୀୟ ସମ୍ପତ୍ତି, ଅସମ୍ମାନର ପ୍ରଶ୍ନ ଉଠୁନି, ମନ୍ତ୍ରୀ। ଅପ୍ରିଲ 24 ପଞ୍ଚାୟତିରାଜ ଦିବସ ପାଳନ ନେଇ ବିଜେଡିର ସମାଲୋଚନା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବିଜୁ ବାବୁ ଓଡ଼ିଶାର ବୀରପୁତ୍ର ଥିଲେ, ଏଥିରେ କାହାର ସନ୍ଦେହ ନାହିଁ। ପକ୍ଷ ପ୍ରତିପକ୍ଷ କିଛି ନାହିଁ। ବିଜୁ ବାବୁ ବିଜେଡିର ସମ୍ପତ୍ତି ନଥିଲେ, ସେ ଥିଲେ ଜାତୀୟ ସମ୍ପତ୍ତି। ଓଡ଼ିଶା ପାଇଁ ଗୌରବ ଆଣିଥିଲେ। ତାଙ୍କ ପ୍ରତି ଅସମ୍ମାନର ପ୍ରଶ୍ନ ନାହିଁ। ଜାତୀୟ ପଞ୍ଚାୟତିରାଜ ଦିବସ ଅପ୍ରିଲ 24ରେ ପାଳନ ହେଉଥିବା ବେଳେ ବିଜେଡି କିମ୍ବା ଜନତା ଦଳ ଅପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରେନି। ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ ଅଲଗା ଦିନରେ ପାଳନ ହେବ କି ବୋଲି ଓଲଟି ପ୍ରଶ୍ନ କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ବିଏମସିର ଗ୍ରୀଷ୍ମ ପ୍ରବାହ ମୁକାବିଲା ପ୍ରସ୍ତୁତି। ଦିନ 11ଟାରୁ ନିର୍ମାଣ କାମ କରିବେନି ଶ୍ରମିକ। ରାଜ୍ୟରେ ବୃଦ୍ଧି ପାଉଛି ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ ଆରମ୍ଭରୁ ଅସହ୍ୟ ହେଲାଣି ତାତି। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ବିଏମସି ବ୍ୟାପକ ପ୍ରସ୍ତୁତି କରିଛି। ଏକାମ୍ର ହଲରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏ ସମସ୍ତ ନିର୍ମାଣ କାମ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଜିଲ୍ଲା ଶ୍ରମ ଅଧିକାରୀ ଏହାକୁ ନିଷ୍ପତ୍ତି କରିବେ। ବିଏମସିର ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହୁଥିବା ନିଷ୍ପତ୍ତି କରିବେ ସିଟି ଇଞ୍ଜିନିୟରିଂ ଓ ସମସ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆର୍ ଆଣ୍ଡ ବି ଓ ଆର୍ ଡି ମଧ୍ୟ ଏହା ନିଷ୍ପତ୍ତି କରିବେ। ଧୂଳି ନ ହେବା ପାଇଁ ପାଣି ବଞ୍ଚିବେ। ଶ୍ରମ ବିଭାଗ ଓ ଏସ୍ଆର୍ ପକ୍ଷରୁ ଜାରି ନୋଟିସକୁ ସବୁ ବିଭାଗ ପାଳନ କରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଯୁକ୍ତି ପାଇଁ ସୁବର୍ଣ୍ଣ ସୁଯୋଗ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶରେ ଅନେକ ରାଜ୍ୟରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ପାଇଁ ସୁଯୋଗ ଆଣିଛି। ଏହି ନିଯୁକ୍ତି ସାରା ଦେଶରେ 400 ପଦବୀ ପାଇଁ କରାଯାଇଛି। ଆବେଦନ ପ୍ରକ୍ରିୟା 1 ମାର୍ଚ୍ଚ 2025ରୁ ଆରମ୍ଭ ହୋଇଛି ଏବଂ ଆବେଦନ କରିବାର ଶେଷ ତାରିଖ 15 ମାର୍ଚ୍ଚ 2025। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।